ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କରିବା ମାଛ ତରକାରୀ। ଦେଖନ୍ତୁ, ମାଛ ଧୁଆ ଧୁଇ ହେଇକିରି ପୁରା ରେଡ଼ି। ପକାଇବା ହଳଦୀ, ହଳଦୀ ପରେ ପକାଇବା ଲୁଣ। ଲୁଣକୁ ପକାଇ ସାରିଲା ପରେ ଭଲକି ଗୋଳେଇ ଗାଳେଇ ତାକୁ ରେଡ଼ି କରି ରଖିଦେବା ସମାନ 45 ମିନିଟ୍। ହେଇଗଲା 45 ମିନିଟ୍। ଆସନ୍ତୁ ବସେଇବା କଡ଼େଇ, ପକାଇବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଟିକେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ପକାଇଦେଲା ପରେ ଆଳୁକୁ ପୁରା କଡ଼କ କଡ଼କ କରିକି ଭାଜିଦେବା। ଭାଜିଲା ପରେ କ'ଣ ଡାଇରେକ୍ଟ ମସଲା, ମାଛ ଭଜା କୁଆଡ଼େ ଗଲା ଭାବୁଥିବେ। କ୍ଷମା କରିବେ ବନ୍ଧୁଗଣ, ମାଛ ଭଜାର ଭିଡ଼ିଓଟି ଏଡ଼ିଟ୍ କଲାବେଳେ ଡିଲିଟ୍ ହେଇଯାଇଛି। ତ ମସଲାରେ ବର୍ତ୍ତମାନ ପାଇଁ ସବୁ ଗୁଣ୍ଡ ମସଲା ପକେଇକି ଭଲ ଭାବରେ ରେଡ଼ି କରିଦେଲା ପରେ ମସଲାରୁ ଯେତେବେଳେ ଟିକେ ତେଲ ବାହାରିବ, ଆମେ ସେଠି କ'ଣ କରିବା ନା ଆଳୁଟିକୁ ପକେଇ ଦେବା, କଷିଦେବା। ଆଳୁ କଷାକଷି ହେଇସାରିଲା ପରେ ଦେଖନ୍ତୁ, ଆଳୁ ବର୍ତ୍ତମାନ ପାଇଁ ବି ରେଡ଼ି। ତାପରେ ଆମେ ଏଠି କ'ଣ କରିବା ନା ପାଣି ଦେଇଦେବା, ଗରମ ପାଣି। ପାଣି ଦେଇକିରି ଫୁଟେଇ ସାରିଲା ପରେ ଦେଖନ୍ତୁ, ଏବେ ଭଜା ମାଛ ଆସିଲା। ମୁଣ୍ଡ ପୁରା ହାଉଁ, ପୁରା ଖାଇଦେବି ଆଜି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ରୋହି ମାଛର ଝୋଳ। ହେ ଭଗବାନ, କ'ଣଟା ଭୁଲ କରିଛି ଆପଣମାନେ କୁହନ୍ତୁ।